ଭାଙ୍ଗିବ ଜନତା ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଥିବା ପଚିଶ ବର୍ଷର ପ୍ରାଚୀର, ଏଣିକି ପ୍ରତିଦିନ ଦୁଇ ଘଣ୍ଟା ଲାଗିବ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଦାୟିତ୍ୱ ନେବା ପରଠୁ ଲକ୍ଷାଧିକ ଲୋକଙ୍କୁ ଭେଟି ଜିତି ସାରିଛନ୍ତି ହୃଦୟ। ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ଯାହା ହଉ, ଏ ସିଏମ୍ ତ ଆସି ପାଖରେ ସମସ୍ୟାଟା କାହାର କ'ଣ ଅଛି ପଚାରି ପାରୁଛନ୍ତି, ବୁଝିଲେ କି? ଏଣୁକରି ଯାହାଫଳରେ ଆମର ଗୋଟେ ଆଶା ରହୁଛି, ଆମେ ସିଏମ୍ଙ୍କ ପାଖକୁ ଯାଇପାରୁନୁ, କିନ୍ତୁ ବାଟ ଘଟ ଯାହାକୁ ପାଉଛନ୍ତି ପବ୍ଲିକ ଲୋକଙ୍କୁ ସମସ୍ୟା ଓହ୍ଲେଇକିରି ଗାଡ଼ିରୁ ପଚାରି ପାରୁଛନ୍ତି, ବୁଝିପାରୁଛନ୍ତି, ସେଇଟା ହେଲା ବଡ଼ କଥା। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ହିଁ ଲୋକଙ୍କ ହୃଦୟରେ ରାଜ କରିସାରିଥିଲେ। ଦାୟିତ୍ୱ ନେବା ପରଠୁ ଲକ୍ଷାଧିକ ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟି ସେମାନଙ୍କ ସମସ୍ୟା ଶୁଣି ପିପୁଲ ସିଏମ୍ ବା ଲୋକଙ୍କ ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଛନ୍ତି। ଲୋକଙ୍କ ସମସ୍ୟା ଅଭିଯୋଗ ଶୁଣିବା ଲାଗି ଏବେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ଯାଏ 2 ଘଣ୍ଟା ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ହେବ ଏହି ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ଲୋକପ୍ରିୟ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସବୁବେଳେ ଗୋଟେ ସେଟା ଗୋଟେ ସିଷ୍ଟମ ସେଟା ରହିଛି, ଏବଂ ସେଟା ଫଙ୍କସନାଲ ନଥିଲା, ବର୍ତ୍ତମାନ ଫଙ୍କସନାଲ ହେଉଛି। ତ ଆଶା କରିବା ଏଟା ନିରନ୍ତର ଭାବରେ ଏଟା ଫଙ୍କସନ କରିବ, କାର୍ଯ୍ୟକାରୀ କରିବ। ଗାଁ ଗହଳିରୁ ଯେଉଁମାନେ ଅଭିଯୋଗ ଧରିକି ଆସୁଛନ୍ତି ସେମାନଙ୍କର ଅଭିଯୋଗ ଶୁଣାଣି ହେବ। କିନ୍ତୁ ଆଜି ଗୋଟେ ଓଡ଼ିଶା ଇତିହାସରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ପ୍ରତିଦିନ 3ଟାରୁ 5ଟା ଖୋଲା ରହିବ। ଏଟା ଗୋଟେ ଲେଡି ପିପୁଲ୍ସ ସିଏମ୍ ଯୋଉଟା କହୁଥିଲେ, ଲୋକମାନଙ୍କର ସରକାର, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଏଇଠୁ ପ୍ରମାଣିତ ହେଲା। ମୁଖ୍ୟମନ୍ତ୍ରୀ ଗୋଟେ ଆଜି ବଡ଼ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଦିନ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଯେ ଅଭିଯୋଗ ଶୁଣାଣି ପାଇଁ ଗୋଟେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲା ରଖିଛନ୍ତି, ଏଟା ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ। ଏହାକୁ ଆମେ ସମସ୍ତେ ସ୍ୱାଗତ କରିବା ନିଶ୍ଚିତ ଭାବରେ ଦରକାର। ସେମାନେ ଏବେ ଡାଇରେକ୍ଟ ଯାଇକି ମୁଖ୍ୟମନ୍ତ୍ରୀ ପାଖରେ ତାଙ୍କର ଅସୁବିଧାଟା ଜଣାଇ ପାରିବେ, ଯେଉଁଦିନ ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ତ ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛେ ସେ ପଦକ୍ଷେପ ନେଇଥିବାରୁ। ଗତ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ଦେଖିବା ମଧ୍ୟ ଅସମ୍ଭବ ଥିଲା। କେବଳ ଟିଭି ପରଦାରେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଥିଲେ ରାଜ୍ୟବାସୀ। ଶେଷଥର ପାଇଁ 2008 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ କୃତ୍ୟକୃତ୍ୟ ସାଧାରଣ ଜନତା, ଶାସନ ବ୍ୟବସ୍ଥା ଉପରୁ ତୁଟିଥିବା ଭରସା ପୁଣି ଜାଗି ଉଠିଛି ଲୋକଙ୍କ ଭିତରେ। ଯେଉଁ ଦୃଶ୍ୟ ଦେଖିବାକୁ ପ୍ରତିଟି ଓଡ଼ିଆ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ, ଆଜି ସେହି ସ୍ୱପ୍ନ ପୂରଣ ହେବା ଭଳି ଲାଗୁଛି। ଯେପରିକି ଦିବ୍ୟାଙ୍ଗ କମ୍ପ୍ୟୁଟର ଶିକ୍ଷକ ଅର୍ଜୁନ ନାୟକ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ଯେତେବେଳେ ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କୁ ସାନ୍ତ୍ୱନା ଦେବା ସହ ନିଜ ହାତରେ ପାଣି ପିଆଇ ଦେଇଥିଲେ। ଆଇସିଟି ଲ୍ୟାବରେ ଖଟିଛି, କିନ୍ତୁ ଆମକୁ ବିଜେଡି ଗଭର୍ଣ୍ଣମେଣ୍ଟ ଧକ୍କା ମାରି କୁକୁର ଭଳି ବିଦା କରିଛି। କିନ୍ତୁ ଗୋଟେ ବିଶ୍ୱାସ, ଗୋଟେ ଭରସା ଅଛି ବିଜେପି ସରକାର ଉପରେ। ଯଦି ସାର୍ ସେତିକି ବୁଝିବେ, କାରଣ ଭଗବାନ ଅଛନ୍ତି, ନିଶ୍ଚିନ୍ତ ଆମ ଦୁଃଖ ସାର୍ ବୁଝିବେ। ମୁଁ 18 ମାର୍ଚ୍ଚରେ ମୋ ଗୋଡ଼ କଟିଗଲା ଆକ୍ସିଡେଣ୍ଟରେ, ତଥାପି ମୁଁ ମୋ ପିଲାମାନଙ୍କୁ ଛାଡ଼ିନି, ମୋ ପିଲାମାନଙ୍କ ସହିତ ଅଛି। ମୁଁ ଆସିଛି, ସାର୍ଙ୍କୁ ଦୁଃଖ ଜଣାଇଲି। ସାର୍ଙ୍କ ପ୍ରତିଶ୍ରୁତି ପ୍ରତାରଣା ନୁହଁ, ଆପଣ ଏତିକି ବୁଝିବେ। ମାର୍ବଲର ମଣିଷ ହୁଏତ ମାଟିର ମଣିଷକୁ ଭୁଲି ଯାଇପାରେ, କିନ୍ତୁ ସାର୍ ହେଉଛନ୍ତି ମାଟିର ମଣିଷ, ମାଟିର ମଣିଷକୁ ଭଲ ପାଇବେ। ପୂର୍ବରୁ ଯୋଉ ସିଏମ୍ ଥିଲେ ତାଙ୍କ ପାଖରେ କେମିତି ପହଞ୍ଚି ପାରୁଥିଲେ? ସେଠିକି ଯାଇ ହେଉନଥିଲା, ତାଙ୍କୁ ଦେଖା କରି ହେଉନଥିଲା ଆଜ୍ଞା। ହଁ, ଯାହା ଲେଖା ଦିଆ ହେଉଥିଲା ସାରି ସେ ଉପରେ ଉପରେ କୁଆଡ଼େ ଯାଉଥିଲା, ଆମେ କିଛି ସମସ୍ୟା ଦୂର ହେଇପାରୁନୁ। ଆପଣଙ୍କର ମାନେ ଯୋଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଥିଲା ନବୀନ ପଟ୍ଟନାୟକ ସମୟରେ, ସେଟା ପୁରା ଡିଫଙ୍କ୍ଟ ହେଇପଡ଼ିଛି, ଏବଂ ସେଠି ଦିନେ ବି ସେ ଆସନ୍ତି ନାହିଁ, ଏବଂ ଅଭିଯୋଗ ସେଠି କିଛି ଶୁଣାଶୁଣି ଶୁଣାଣି ହୁଏ ନାହିଁ। ଗୋଟେ ପଟେ ବାବୁଗିରିର ବଦନାମ ଦୁନିଆ ଭିତରେ ନିଜକୁ ହଜାଇ ଦେଇଥିବା, ବାରମ୍ବାର ସେମାନଙ୍କ ଦ୍ୱାରା ଅପମାନିତ ହେଉଥିବା ମୁଖିଆ, ଆଉ ଗୋଟେ ପଟେ ଏବେ ଏବେ 10 ଦିନ ଆଗରୁ ଶପଥ ନେଇଥିବା ମୁଖ୍ୟମନ୍ତ୍ରୀ। ଆପଣ ନିଜେ ବିଚାର କରନ୍ତୁ, ପ୍ରକୃତରେ କିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ପିପୁଲ ସିଏମ୍? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
सीमा तू प्लस टू परे कौन करिबू बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कौन करिबू बीएससी इन मेडिकल लैबोरेटरी टेक्नोलॉजी रिया तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कौन पढ़िबू मु तो बीपीटी पढ़िबी अच्छा मैं कोठी पढ़िबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दो जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।